বন্ধুগণ, বাসরে কেস স্টেটমেন্ট উপরে স্পোকন টিউটোরিয়ালকু স্বাগত। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା କେସ୍ ଷ୍ଟେଟମେଣ୍ଟର ମହତ୍ତ୍ୱତା, ଏକ ଉଦାହରଣ ସହ କେସ୍ ଷ୍ଟେଟମେଣ୍ଟର ସିନ୍ଟାକ୍ସ। ଏହି ଟ୍ୟୁଟୋରିଆଲ ଅନୁସରଣ କରିବାକୁ ଆପଣଙ୍କର ସେଲ୍ ସ୍କ୍ରିପ୍ଟିଂର ବେସିକ୍ସ ଉପରେ ଜ୍ଞାନ ଥିବା ଦରକାର। ଯଦି ନାହିଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଏହି ଟ୍ୟୁଟୋରିଆଲ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 12.04 ଓଏସ୍ ଓ ଜିଏନ୍ୟୁ ବାସ୍ ଭର୍ସନ 4.1.10। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅଭ୍ୟାସ ପାଇଁ ଜିଏନ୍ୟୁ ବାସ୍ ଭର୍ସନ 4 କିମ୍ବା ଉର୍ଦ୍ଧ୍ୱର ସୁପାରିଶ କରାଯାଉଛି। ବାସ୍ ସେଲ୍ର ଦୁଇ ପ୍ରକାରର କଣ୍ଡିସନାଲ ଷ୍ଟେଟମେଣ୍ଟ ରହିଛି, ଇଫ୍ ଷ୍ଟେଟମେଣ୍ଟ ଓ କେସ୍ ଷ୍ଟେଟମେଣ୍ଟ। ଇଫ୍ ଏଲ୍ସ ଷ୍ଟେଟମେଣ୍ଟର ବିକଳ୍ପ ଭାବରେ କେସ୍ ଷ୍ଟେଟମେଣ୍ଟର ବ୍ୟବହାର କରିହେବ। ଅନେକ ଆଇଟମ୍ସରୁ ଚୟନ କରିବାକୁ ଥିଲେ କେସ୍ ଷ୍ଟେଟମେଣ୍ଟକୁ ଅଗ୍ରାଧିକାର ଦିଆଯାଏ। ଏହା ସାଧାରଣତଃ ଗୋଟିଏ ସ୍କ୍ରିପ୍ଟରେ ମେନୁ ଲାଗୁ କରିବାକୁ ଥିଲେ ବ୍ୟବହାର କରାଯାଇଥାଏ। ଆସନ୍ତୁ ସିନ୍ଟାକ୍ସ ଦେଖିବା। କେସ୍ ସ୍ପେସ୍ ଡଲର୍ ଭେରିଏବଲ୍ ସ୍ପେସ୍ ଇନ୍ ମ୍ୟାଚ୍ 1 ବନ୍ଦ ଗୋଲ୍ ବ୍ରାକେଟ୍ ସ୍ପେସ୍ କମାଣ୍ଡସ୍ ଓ ଦୁଇଥର ସେମିକୋଲନ୍। ମ୍ୟାଚ୍ ଏନ୍ ବନ୍ଦ ଗୋଲ୍ ବ୍ରାକେଟ୍ ସ୍ପେସ୍ କମାଣ୍ଡସ୍ ଓ ଦୁଇଥର ସେମିକୋଲନ୍ ଆଷ୍ଟ୍ରିକ୍ସ ବନ୍ଦ ଗୋଲ୍ ବ୍ରାକେଟ୍ ସ୍ପେସ୍ କମାଣ୍ଡ ଟୁ ଏକ୍ଜିକ୍ୟୁଟ୍ ବାଇ ଡିଫଲ୍ଟ ସେମିକୋଲନ୍ ଦୁଇଥର ଇଏସ୍ଏସି। ମ୍ୟାଚ୍ 1 ସହିତ ଭେରିଏବଲ୍କୁ ତୁଳନା କରାଯାଏ। ଯଦି ତାହା ମିଶେ ନାହିଁ, ତାହା ପରବର୍ତ୍ତୀ କେସ୍କୁ ଚାଲିଯାଏ, ଯାହା ହେଉଛି ମ୍ୟାଚ୍ ଏନ୍। ଏହା ଏହିସବୁ ଷ୍ଟ୍ରିଙ୍ଗସ୍ ମଧ୍ୟରୁ କୌଣସିଟି ଭେରିଏବଲ୍ ସହିତ ମିଶେ କି ନାହିଁ ଯାଞ୍ଚ କରେ। ଯଦି ମିଶେ, ତେବେ ଡବଲ୍ ସେମିକଲନ୍ ହେବା ପର୍ଯ୍ୟନ୍ତ ସମସ୍ତ କମାଣ୍ଡସ୍ ନିଷ୍ପାଦିତ ହୁଏ। ଯଦି କୌଣସିଟି ଭେରିଏବଲ୍ ସହିତ ମିଶେ ନାହିଁ, ତେବେ ଆଷ୍ଟ୍ରିକ୍ସ ସହିତ ଜଡ଼ିତ ଥିବା କମାଣ୍ଡ ଗୁଡ଼ିକ ନିଷ୍ପାଦିତ ହୁଏ। ଏହା ହେଉଛି ଡିଫଲ୍ଟ କେସ୍ କଣ୍ଡିସନ୍, କାରଣ ଆଷ୍ଟ୍ରିକ୍ସ ସମସ୍ତ ଷ୍ଟ୍ରିଙ୍ଗସ୍କୁ ମିଶାଇବ। କେସ୍ ବ୍ଲକ୍ର ଶେଷକୁ ଇଏସ୍ଏସି ଚିହ୍ନିତ କରେ। ଏକ ଉଦାହରଣ ସହ କେସ୍ ଷ୍ଟେଟମେଣ୍ଟକୁ ବୁଝିବା। ମୁଁ ପ୍ରୋଗ୍ରାମକୁ ଟାଇପ୍ କରିସାରିଛି, ତେଣୁ ମୁଁ କେସ୍ .sh ଫାଇଲ୍ ଖୋଲିବି। ଯେତେବେଳେ ଡିସ୍କ ସ୍ପେସ୍ ଏକ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚେ, ପ୍ରୋଗ୍ରାମଟି ଏକ ଚେତବନୀ ବାର୍ତ୍ତା ପ୍ରିଣ୍ଟ କରେ। ଏହା ହେଉଛି ଶିବାଙ୍ଗ ଲାଇନ୍। ଅନ୍ୟ ଲିନକ୍ସ ଫ୍ଲେଭର ଗୁଡ଼ିକରେ ଯେପରି ସେଣ୍ଟ ଓଏସ୍, ରେଡ୍ ହ୍ୟାଟ୍ ଆଦି, ବାସ୍ର ଅବସ୍ଥିତି ଭିନ୍ନ ଅଟେ। ପୂର୍ବରୁ ବ୍ୟବହାର କରାଯାଇଥିବା /bin/bash ସିଧାସଳଖ ବାଇନାରୀ ଫାଇଲ୍କୁ ଦର୍ଶାଇଥାଏ। ଏଠାରେ ବ୍ୟବହୃତ ENV ପ୍ରକୃତ ସ୍ଥାନକୁ ସଂକ୍ଷେପ କରିଥାଏ, ଯେଉଁଠାରେ ବାସ୍ ଅଛି। ଏହି ଶିବାଙ୍ଗ ଲାଇନ୍ ଯେକୌଣସି GNU ଲିନକ୍ସ ସିଷ୍ଟମ୍ ଉପରେ ସ୍କ୍ରିପ୍ଟର ପୋର୍ଟାବିଲିଟି ବିକଶିତ କରିଥାଏ। df-h ମାନବ ପଠନୀୟ ରୂପରେ ଡିସ୍କ ସ୍ପେସ୍ର ବ୍ୟବହାର ପ୍ରଦର୍ଶନ କରେ। -rk5କୁ ସର୍ଟ କରିବା ପାଇଁ ଆଉଟପୁଟ୍ ପାଇପ୍ ହୋଇଥାଏ, ଯାହା ବିପରୀତ କ୍ରମରେ ପଞ୍ଚମ କଲମକୁ ସର୍ଟ କରିଥାଏ। ତାପରେ ଆଉଟପୁଟ୍ awk fnr == 2 ପ୍ରିଣ୍ଟ $5କୁ ପାସ୍ ହୋଇଥାଏ, ଯାହା ଦ୍ୱିତୀୟ ଲାଇନ୍ର ପଞ୍ଚମ ଫିଲ୍ଡକୁ ନିର୍ଦ୍ଦେଶିତ କରିଥାଏ। ପରିଶେଷରେ ପରସେଣ୍ଟ ଚିହ୍ନକୁ ବାହାର କରିଦେବା ପାଇଁ ଆଉଟପୁଟ୍ cut-d %-f1କୁ ପାସ୍ ହୋଇଥାଏ। ଏହା ହେଉଛି କେସ୍ ଷ୍ଟେଟମେଣ୍ଟର ପ୍ରଥମ ଲାଇନ୍। ଏଠାରେ ଆମେ 0 ଓ 69 ମଧ୍ୟର ସ୍ପେସ୍କୁ ତୁଳନା କରିବା। ଯଦି ତାହା ମିଶେ, ତେବେ ତାହା ଏଭ୍ରିଥିଙ୍ଗ ଇଜ୍ ଓକେ ପ୍ରିଣ୍ଟ କରିଥାଏ। ତାପରେ ଏହା 70 - 99 କିମ୍ବା 91 - 98 ମଧ୍ୟର ସ୍ପେସ୍କୁ ତୁଳନା କରେ। ଯଦି ତାହା ମିଶେ, ତେବେ ତାହା କ୍ଲିନ୍ ଆଉଟ୍ ଡେର୍ ଇଜ୍ ଏ ପାର୍ଟିସନ୍ ଦାଟ୍ ଇଜ୍ $%ଫୁଲ୍ ପ୍ରିଣ୍ଟ କରିଥାଏ। ଏଠାରେ ଏହା 99 ସହ ସ୍ପେସ୍ ତୁଳନା କରିଥାଏ। ଯଦି ତାହା ମିଶେ, ତେବେ ତାହା ହରି ଦେର୍ ସେ ପାର୍ଟିସନ୍ ଆଟ୍ $%% ପ୍ରିଣ୍ଟ କରିଥାଏ। ଏହା ହେଉଛି ଡିଫଲ୍ଟ କେସ୍ କଣ୍ଡିସନ୍, କାରଣ ଆଷ୍ଟ୍ରିକ୍ସ ସମସ୍ତ ଷ୍ଟ୍ରିଙ୍ଗସ୍କୁ ମିଶାଇବ। ଆଉ ଏହା ହେଉଛି କେସ୍ ଷ୍ଟେଟମେଣ୍ଟର ସମାପ୍ତି। ଏବେ ଫାଇଲ୍କୁ ନିଷ୍ପାଦନ ଯୋଗ୍ୟ କରିବା ପାଇଁ ଟର୍ମିନାଲ୍କୁ ଯାଆନ୍ତୁ। ଟାଇପ୍ କରନ୍ତୁ chmod+x case.sh। ଟାଇପ୍ କରନ୍ତୁ /case.sh।
एवरीथिंग इज ओके। ध्यान दियंतु जे आपणकर सिस्टम डिस्क स्पेस उपरे भित्ति करी आउटपुट भिन्न हेबो। मो मशीन ने जेहेतु सून रु 69 मध्यरे मेल खाइला एहा एवरीथिंग इज ओके प्रिंट करे। आपणक मशीन ने प्रिंट होइतो बार्ता को देखंतु केउ केस स्टेटमेंट निष्पादित हैला ताहा बुझिबा को आपण सक्षम हेबे। एहा आमको एही ट्यूटोरियल ला समाप्त को आणे। संक्षिप्त रे एही ट्यूटोरियल ला आमे सिखिले केस स्टेटमेंट रो महत्वता, एक डिस्क स्पेस उदाहरण सह केस स्टेटमेंट रो सिंटैक्स। एक असाइनमेंट भाबे गणितिक गणना पई एक मेनू परिचालित प्रोग्राम लेखंतु। एहा यूजर इनपुट ए ओ बी ग्रहण करबा उचित। गणितिक ऑपरेटर पई एहा कहिबा दरकार प्लस माइनस डिविजन ओ मल्टीप्लिकेशन। गणना करंतु आउटपुट प्रिंट करंतु। निम्न लिंक रे थिबा वीडियो को देखंतु। एहा स्पोकन ट्यूटोरियल प्रोजेक्ट को सारांशित करे। जदि आपणकर भलो बैंडविड्थ नाही एहाकु डाउनलोड करी देखि परिबे। स्पोकन ट्यूटोरियल प्रोजेक्ट टीम स्पोकन ट्यूटोरियल्स व्यवहार करी कर्मशाला मान चलांती। ऑनलाइन टेस्ट पास करथु व्यक्ति मान को प्रमाणपत्र दियंती। अधिक विवरणी पई दया करी contact@spoken-tutorial.org को लेखंतु। स्पोकन ट्यूटोरियल प्रोजेक्ट टॉक टू ए टीचर प्रोजेक्ट रे अंश। यह भारत सरकार MHRD रो ICT माध्यम रे राष्ट्रीय साक्षरता मिशन द्वारा समर्थित। यह मिशन उपर अधिक विवरणी निम्न लिंक रे उपलब्ध। IIT बॉम्बे तरफ रु मु प्रदीप चंद्र महापात्र आपणक ठारु विदाय नेउछि। आम सहित जड़ित होइथिबारु धन्यवाद।